ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ଭାରତୀୟ ନ୍ୟାୟିକ ଇତିହାସରେ ଏକ ବିରଳତମ ଘଟଣା ଯେ ନଅ ଜଣ ପୋଲିସ କର୍ମଚାରୀଙ୍କୁ ମୃତ୍ୟୁଦଣ୍ଡ। ଯେତେବେଳେ ମୃତ୍ୟୁଦଣ୍ଡ ବା କ୍ୟାପିଟାଲ ପନିଶମେଣ୍ଟ ରହିବା ଦରକାର କି ନାହିଁ, ଉଠିଯିବା ଦରକାର କି, ତାକୁ ନେଇ ବଡ଼ ବିତର୍କ ଚାଲିଛି, ସେତେବେଳେ ତାମିଲନାଡୁର ମଦୁରାଇ ଜିଲ୍ଲା କୋର୍ଟ ନଅ ଜଣ ପୋଲିସ କର୍ମଚାରୀଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି। ଆଉ ୟା ପଛରେ ଯେଉଁ କାରଣ ଅଛି, ତାକୁ ଜାଣିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ ଯେ 19 ଜୁନ 2020ରେ ଯେତେବେଳେ ଲକଡାଉନ ଚାଲିଥିଲା, ସେତେବେଳେ ଗୋଟିଏ ମୋବାଇଲ ଦୋକାନ ଖୋଲିଥିଲେ ବାପା ପୁଅ। ନିର୍ଦ୍ଦିଷ୍ଟ ସମୟ ସୀମା ପରେ ସେମାନେ ମୋବାଇଲ ଦୋକାନ ଖୋଲିଥିଲେ। ଏଥିପାଇଁ ପୋଲିସ ସେମାନଙ୍କୁ ଆରେଷ୍ଟ କରି ନେଇଥିଲା ଆଉ ଅକଥନୀୟ ନିର୍ଯାତନା ଦେଇଥିଲା ସାନ୍ଥାକୁଲମ ପୋଲିସ ଷ୍ଟେସନରେ। ଜୟରାଜ ଆଉ ତାଙ୍କ ପୁଅ ବେନିକ୍ସ, ଏଇ ଦୁଇ ଜଣଙ୍କୁ ହାଜତ ଭିତରେ ପିଟି ପିଟି ଦରମରା କରିଥିଲା। ତାପରେ ହସ୍ପିଟାଲକୁ ନେଲା ବେଳକୁ ସେମାନଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏ ଘଟଣା ପରେ ସବୁଠି ଆଲୋଡ଼ନ ସୃଷ୍ଟି ହୋଇଥିଲା। କେବଳ ତାମିଲନାଡୁ ନୁହେଁ, ଏ ଘଟଣା ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିଲା। ସିବିଆଇକୁ ଏଥିପାଇଁ ତଦନ୍ତର ଦାୟିତ୍ୱ ଦିଆଯାଇଥିଲା। ଆଉ ସିବିଆଇ ଯେତେବେଳେ ତଦନ୍ତ କରିଥିଲା, ସେତେବେଳେ 10 ଜଣ ପୋଲିସ କର୍ମଚାରୀଙ୍କୁ ଗିରଫ କରିଥିଲା ଏ ଘଟଣାରେ। ସେଥିରୁ ଜଣେ ରାଜସାକ୍ଷୀ ହେଇଥିଲେ, ଜଣେ ମହିଳା କନଷ୍ଟେବଳ। ଆଉ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ କେମିତି ସିସିଟିଭି ଫୁଟେଜକୁ ଡିଲିଟ୍ କରାଯାଇଥିଲା, କେମିତି ଟେବୁଲ ଉପରେ ରକ୍ତର ଛିଟା ଥିଲା, ତାକୁ ସଫା କରାଯାଇଥିଲା। ଏବଂ ବର୍ତ୍ତମାନ ଯେଉଁ ନଅ ଜଣ ପୋଲିସ କର୍ମଚାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଯାଇଛି, ସେମାନଙ୍କ ଭିତରେ ଜଣେ ଇନ୍ସପେକ୍ଟର ଅଛନ୍ତି, ଆଉ ଦୁଇ ଜଣ ଏଏସ୍ଆଇ ବା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଅଛନ୍ତି, ଆଉ ଛଅ ଜଣ କନଷ୍ଟେବଳ ଅଛନ୍ତି। ତେଣୁ ଏହି ଘଟଣା ବର୍ତ୍ତମାନ ସମୟରେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି ଯେ ପୋଲିସ ହାତରେ ଆମେ ଅମାପ କ୍ଷମତା ଅଛି ବୋଲି, ଦଣ୍ଡବିଧାନର କ୍ଷମତା ଅଛି ବୋଲି ବିଶ୍ୱାସ କରୁ, କିନ୍ତୁ ପୋଲିସ ଯଦି ଭୁଲ କରିବ, ତାକୁ ମଧ୍ୟ ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ପଡ଼ିବ। ସାରା ଭାରତରେ ଚର୍ଚ୍ଚା ଏବେ ଖୁବ୍ ଜୋରରେ ଚାଲିଛି ଯେ ନଅ ଜଣ ପୋଲିସ କର୍ମଚାରୀଙ୍କୁ ଗୋଟିଏ ସମୟରେ ଫାଶୀ ଦଣ୍ଡାଦେଶ ଭାରତର ନ୍ୟାୟିକ ଇତିହାସରେ ବିରଳ। ତେଣୁ ଯଦି ଜଣେ ଭୁଲ କରିଛି, ସେ କୌଣସି ନା କୌଣସି ଉପାୟରେ ଦଣ୍ଡ ପାଇବ, ନ୍ୟାୟାଳୟ ତାର ବିଚାର କରିବେ, ଏ କଥା ଏବେ ସବୁଠି ଚର୍ଚ୍ଚା ହେଉଛି। ନଅ ଜଣ ପୋଲିସ ଅଫିସରଙ୍କୁ ମିଳିବ ଫାଶୀ ଦଣ୍ଡ। ହଁ, ଆପଣ ଠିକ୍ ଶୁଣିଛନ୍ତି। ତାମିଲନାଡୁର କୋର୍ଟଙ୍କ ରାୟ ଅନୁସାରେ ନଅ ଜଣ ପୋଲିସ ଅଫିସରଙ୍କୁ ମିଳିବ ଫାଶୀ ଦଣ୍ଡ। ଆମେ ସମସ୍ତେ ଜାଣିଛେ, ପୋଲିସମାନେ ହେଉଛନ୍ତି ଦେଶର ରକ୍ଷକ। କିନ୍ତୁ କିଛି ପୋଲିସ ଅଫିସର ଅଛନ୍ତି, ଯେତେବେଳେ ତାଙ୍କର ପୋଜିସନ୍ ମିଳିଥାଏ, ପାୱାର ମିଳିଥାଏ, ବର୍ଦ୍ଦି ପିନ୍ଧିଥାନ୍ତି, ସେମାନେ ଭୁଲି ଯାଇଥାନ୍ତି ତାଙ୍କର ଡ୍ୟୁଟି ଆଉ ରେସ୍ପନ୍ସିବିଲିଟିକୁ। ନା ସେମାନେ ମାନନ୍ତି ଇନ୍ଦ୍ରଚନ୍ଦ୍ରକୁ। ସେମାନେ ପୁରା ନିଜର ପାୱାର ଦେଖେଇଥାନ୍ତି, ତାକତ ଦେଖେଇଥାନ୍ତି ଆଉ ହଇରାଣ ହରକତ କରିଥାନ୍ତି। ଆଉ ସେଇଟା ଆଜି ଏଇ ନଅ ଜଣ ପୋଲିସ ଅଫିସରଙ୍କୁ ମହଙ୍ଗା ପଡ଼ିଛି। ଆଉ ଯେଉଁଥିପାଇଁ ଭାରତର ତାମିଲନାଡୁର ଐତିହାସିକ ଫଇସଲା ଆସିଛି। ଯଦି ଏଇଟା ଅଲଗା ଷ୍ଟେଟ୍ରେ ହେଇଥାନ୍ତା, ବିଜେପି ଶାସିତ ଅଞ୍ଚଳରେ, ତାହେଲେ କେବେ ବି ସେମାନଙ୍କୁ ଫାଶୀ ଦଣ୍ଡ ମିଳିନଥାନ୍ତା। ନିଶ୍ଚୟ ସେ ପରିବାର ଖୁସି ହେଉଥିବେ, ଯେଉଁ ପରିବାରରେ ବାପା ଆଉ ଭାଇଙ୍କୁ ସେମାନେ ହରେଇଥିଲେ।